ओडिया टेक बुलेटिन खबर जहां चर्चा रे नंबर 1 केन्दुझर रे स्थापन हेबो मेगा स्टील प्लांट राज्य रे विभिन्न शिल्प प्रकल्प पर समीक्षा करिसंती मुख्यमंत्री मोहन माजी केन्दुझर रे मेगा स्टील प्लांट स्थापन पई प्रस्ताव रखिसंती राज्य सरकार ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ନେଇ ଗଠିତ ହେବ ଏକ ଟାସ୍କଫୋର୍ସ ରାଜ୍ୟରେ ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି ଆଗାମୀ ପାଞ୍ଚ ବର୍ଷରେ ତିନି ଦଶମିକ ପାଞ୍ଚ ଲକ୍ଷ ନିଯୁକ୍ତି ସମ୍ଭାବନା ଉପରେ ଫୋକସ୍ କରିବା ଲକ୍ଷ୍ୟ ରଖାଯାଇଛି ବୟନ ଖାଦ୍ୟ ପ୍ରକ୍ରିୟାକରଣ ଭଳି ଶିଳ୍ପଗୁଡ଼ିକ ଉପରେ ଫୋକସ୍ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ନମ୍ବର ଟୁ କୃଷକଙ୍କୁ ମିଳିବ ଜମିର ଡିଜିଟାଲ୍ ପରିଚୟ ନମ୍ବର ଭାରତ ଯେତେ ପ୍ରାଚୀନ ସେହି ଅନୁସାରେ ଦେଶ କୃଷି ଓ ଖାଦ୍ୟକୁ मान्यता दे छे କୃଷିକୁ ନେଇ ଦେଶର ଏକ ସ୍ୱତନ୍ତ୍ର ଅନୁଭବ ରହିଆସିଛି ଦେଶର କୃଷି ପରମ୍ପରାରେ ବିଜ୍ଞାନକୁ ପ୍ରାଥମିକତା ଦିଆଯାଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦଶ କୋଟି କୃଷକଙ୍କ ଖାତାକୁ ସହାୟତା ରାଶି ପ୍ରଦାନ କରାଯାଉଛି କୃଷକଙ୍କ ଜମିର ଡିଜିଟାଲକରଣ ପାଇଁ ସରକାର ଅଭିଯାନ ଚଳାଇଛନ୍ତି କୃଷକଙ୍କୁ ସେମାନଙ୍କ ଜମିର ଡିଜିଟାଲ ପରିଚୟ ନମ୍ବର ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ମୋଦି କୃଷି ଅର୍ଥନୀତିଜ୍ଞଙ୍କ ଅନ୍ତର୍ଜାତୀୟ ସମ୍ମିଳନୀର ବତିଶତମ ସଂସ୍କରଣକୁ ଶୁଭାରମ୍ଭ କରି ଏକଥା କହିଛନ୍ତି ମୋଦି ପୁଣି କହିଛନ୍ତି ଛନ୍ତି ଦେଶରେ ରହିଛି ସାତଶହରୁ ଅଧିକ କୃଷି ବିଜ୍ଞାନ କେନ୍ଦ୍ର କ୍ଷୁଦ୍ର ଏବଂ ନାମମାତ୍ର କୃଷକ ଦେଶର ଖାଦ୍ୟ ନିରାପତ୍ତାରେ ବଡ ଯୋଗଦାନ ଦେଉଛନ୍ତି ଦେଶ ଦୁଗ୍ଧ ଡାଲି ଏବଂ ମସଲାର ବଡ ଉତ୍ପାଦକ ବଜାରକୁ ଦେଶ ଶ୍ରୀୟନର ପରିଚୟ ଦେଇଛି ଭାରତର କୃଷି ବିକାଶ ହାର ସାରା ବିଶ୍ୱରେ ସବୁଠୁ ଅଧିକ ନମ୍ବର ଥ୍ରୀ ପର୍ଯ୍ୟାୟକ୍ରମେ ରାଜ୍ୟରେ କମିବ ମଦ ଦୋକାନ ନୂଆ ଅବକାରୀ ନୀତି ଆଣିବେ ସରକାର ରାଜ୍ୟର ମୋହନ ମାଝିଙ୍କ ସରକାର ନିଜସ୍ୱ ଅବକାରୀ ନୀତି ଆଣିବେ ଏବେ ଏ ଦିଗରେ କାମ ହେଉଛି ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବା ଉପରେ କଟକଣା ଓ ପର୍ଯ୍ୟାୟକ୍ରମେ ମଦ ଦୋକାନ ସଂଖ୍ୟା ହ୍ରାସ ଏବଂ ବିଜେଡି ସରକାରର ଲଟେରୀ ସିଷ୍ଟମରେ ପାଞ୍ଚ ବର୍ଷିଆ ଲାଇସେନ୍ସ ଆଦିରେ ବ୍ୟାପକ ପରିବର୍ତ୍ତନ ଆସିବାର ଢେର ସମ୍ଭାବନା ରହିଛି ଅବକାରୀ ଟିକସ ଉପରେ ନିର୍ଭରଶୀଳତା କମାଇବାକୁ ମଧ୍ୟ ଯୋଜନା ରହିଛି ରାଜ୍ୟ ଅବକାରୀ ବିଭାଗର ସ୍ୱତନ୍ତ୍ର ସଚିବ ଅର୍ଚ୍ଚନା ଦାସ ପଟ୍ଟନାୟକ ପ୍ରଚଳିତ ଓଡ଼ିଶା ଅବକାରୀ ନୀତି ଦୁଇ ହଜାର ଚବିଶ ପଚିଶର ଅବଧିକୁ ଆଉ ଏକ ମାସ ବୃଦ୍ଧି କରାଗଲା ବୋଲି ରାଜ୍ୟ ଅବକାରୀ କମିଶନରଙ୍କୁ ଅବଗତ କରିଛନ୍ତି ଅଗଷ୍ଟ ଏକତିରିଶ ତାରିଖ ପର୍ଯ୍ୟନ୍ତ ପ୍ରଚଳିତ ହାରରେ ବିଭିନ୍ନ ফি গাইডলাইন কাৰ্যামাঞ্চলৰে নূ মদ দোকান খোলা উপেৰে কটকনা বলবৎৰ ৰবকাৰী কমিশন সূচিত কৰিছিল তৰ্চাৰ বিষয়ে ৰাজ্যৰে মদ কাৰবাৰ ধীৰে ধীৰে কমাই দিগেৰে চৰকাৰ নূ নীতি আনিব এই ক্ষেত্ৰত ৰাজ্য চৰকাৰ কেতিয়ে মাত্ৰ সফল হব আপোনাৰ মতামত কমেণ্ট ছেকশন ৰে জানে যোগ্য মতামত গুড়িক আম চেলে প্রকশ পাইব আপন ভালো পাই স্বরূপ গোটে গোটে লাইক নিশ্চিত ভাবে রক্ষিদে নম্বর ফোর মোদী বিশ্বর সবু লোকপ্রিয় নেতা প্রধানমন্ত্রী নরে মোদী পুড়ি বিশ্বর লোকপ্রিয় নেতা ভাবে বেচিত হয়েছেন মর্নিং কনসল্ট পক্ষ হয়ে সর্ভে মুতাক মোদি অনস্তর প্রত্যেক মঞ্জুরি রেটিং মিছে এই তািকার আমেরিকার রাষ্ট্রপতি জো বাইডে টপ টেনে না তািকার দ্বিতীয় স্থানের মেক্সিকোর রাষ্ট্রপতি আন্ড্রে মানুয়েল লোপেজ আব্রাডো তা আর্জেটি না রাষ্ট্রপতি জাভি অর মিলেই

ଶାନ୍ତି ଚୁକ୍ତି ସତ୍ତ୍ୱେ ମଣିପୁରରେ ପୁଣି ହିଂସା ମଣିପୁରରେ ହିଂସା ଉପରେ ରୋକ ଲଗାଇବାକୁ ହୋଇଥିଲା ଶାନ୍ତି ଚୁକ୍ତି ତେବେ ଶାନ୍ତି ଚୁକ୍ତିର ଚବିଶ ଘଣ୍ଟା ନ ପୁରୁଣୁ ଏଠାରେ ପୁଣି ଥରେ ଘଟିଛି ହିଂସା ମଣିପୁରରେ ଜରି ବାମରେ ଶାନ୍ତି ପାଇଁ ମୋତେଇ ଏବଂ ହମାର ସମ୍ପ୍ରଦାୟ ମଧ୍ୟରେ ଏକ ଚୁକ୍ତି ହୋଇଥିଲା ତେବେ ମୋତେଇ କଲୋନୀରେ ଗୁଳିମାଡ଼ ହୋଇଛି ସେହିପରି ଦୁର୍ବୃତ୍ତ ଲାଲପାନି ଗାଁରେ ଥିବା ଏକ ଘରେ ନିଆଁ ଲଗାଇ ଦେଇଛନ୍ତି ଶୁକ୍ରବାର ରାତିରେ ସଶସ୍ତ୍ର ଲୋକମାନେ ଗାଁର ଏକ ଘରେ ନିଆଁ ଲଗାଇ ଦେଇଛନ୍ତି ଗାଁକୁ ଟାର୍ଗେଟ୍ କରି ଅନେକ ରାଉଣ୍ଡ ଗୁଳିମାଡ଼ ମଧ୍ୟ ହୋଇଛି गाँ र मते सम्प्रदाय केतक खाली घर रहेछ ए घटना पर सठाको सुरक्षा बाहिरको पठाइला अधिकुर्वत्त म अग्निकाण्ड घटा यही अञ्चल सुरक्षा अभाव र सुझो नै तेबी हिंसाकाण्ड घटा लोक चिह्नटाइ नै নম্বৰ চেভেন দ্বি হাজাৰ চিৰিছ যায় বঢ়িব ভাৰতৰ যুৱ শ্ৰমশক্তি ভাৰতকু যুৱবৰ্গৰ দেশ বুলি অভিহিত কৰা হাজাৰ চিৰিছ যায় দেশৰ শ্ৰমশক্তিৰে যুৱবৰ্গৰ সংখ্যা বঢ়িব দিহ হাজাৰ পচাশ যায় ভাৰত এই ধাৰা ৰখিবাৰে সহায়ক হ'ব ଏହି ସମୟରେ ଚୀନ୍ ଏବଂ ଜାପାନରେ କାମ କରୁଥିବା ଲୋକଙ୍କ ସଂଖ୍ୟା କମିବ ବୋଲି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଦୁଇହଜାର ଏଗାରରେ ଦେଶର ମୋଟ ଜନସଂଖ୍ୟାରେ କାମ କରୁଥିବା ଲୋକଙ୍କ ସଂଖ୍ୟା ଥିଲା ଷାଠିଏ ପ୍ରତିଶତ ଦୁଇହଜାର ଏକତିରିଶ ବେଳକୁ ଏହା ପଞ୍ଚଷଠି ଦଶମିକି ଏକ ପ୍ରତିଶତ ଏବଂ ଦୁଇହଜାର ଛତିଶ ବେଳକୁ ଚଉଷଠି ଦଶମିକ ନଅ ପ୍ରତିଶତ ରହିବ ବୋଲି ଆକଳନ କରିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ନମ୍ବର ଏଇଟ୍ ୟୁଏସ୍ଏ ଏକ ଚତୁର୍ଥାଂଶ ମୁଣ୍ଡପିଛାୟ ହାସଲ ଲାଗି ଭାରତକୁ ଲାଗିବ ପଞ୍ଚସ୍ତରୀ ବର୍ଷ विश्वर एक नम्बर अर्थव्यवस्था आमेरी मुडपिछा आय स्तर हासल भारतको बहुत कष्टक लम्बा रास्ता अतिक्रम पर्व यही रास्ताहेँ आमेरी मत्र एक चतुर्थाश मुडपिछा आय हासल पचस्तरी वर्ष समय बोली विश्व बैंक मध्यम आयकारी देशगुडिकर विकसित राष्ट्र स्वप्ना आधारले एभली रिपोर्ट जारी विश्व बैंक केवल भारत नुहेँ चीन ब्राजिल दक्षिण आफ्रिका भि प्राय शहे देश উচ্চ আয়কৰী ৰাষ্ট্ৰ পালে জোৰদাৰ প্ৰয়াস কৰী ৰাষ্ট্ৰ তথা আমেৰিকাৰ মুড পিছা জি ডিপি স্তৰ হাসলিব ইণ্ডোনেছিয়া বৰ্ষাৰত पचस्तरी वर्ष लाग विश्व बैंक रिपोर्ट ब्याङ्क यहाँ रिपोर्टे आतंकी सहायता महँगा पडिला जम्मुएर छ सरकारी अधिकारी बरखास्त आतंकी सहायता गरेको सरकारी कर्मचारी महँगा पडिन्छ जम्मुकाश्मीरे छ कर्मचारी देशविरोध कार्यपरखास्तै दे एउटा पाँचजना पुलिस कर्मी एउटै शिक्षक कर उपराज्यपाल मनोज नेतृत्व सिन्हातृत्वले प्रशासन ସମ୍ବିଧାନର ତିନିଶହ ଏଗାର ଦୁଇ ସି ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଏମାନେ ସମସ୍ତେ ପାକିସ୍ତାନର ଆଇଏସ୍ଆଇ ଏବଂ ଏହା ସହ ଜଡ଼ିତ ନାର୍କୋଟେର ନେଟୱାର୍କର ଅଂଶ ଥିଲେ ନମ୍ବର ଟେନ୍ ନୂଆ ବିଏସ୍ଏଫ୍ ଡିଜି ହେଲେ ଦଲଜିତ୍ ସିଂ ଚୌଧୁରୀ କେନ୍ଦ୍ର ସରକାର ଶନିବାର ଦଲଜିତ୍ ସିଂ ଚୌଧୁରୀଙ୍କୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ଚୌଧୁରୀ ଯିଏ ଉଣେଇଶହ ନବେ ମସିହାର ଆଇପିଏସ୍ କ୍ୟାଡରର ଏକ ଅଧିକାରୀ ହୋଇଛନ୍ତି ବର୍ତ୍ତମାନ ସଶସ୍ତ୍ର ସୀମା ବଳର

ଆମେ ମାମଲାର ସେଟେଲମେଣ୍ଟ ନ କରିବାକୁ କହୁଛୁ ଲୋକଙ୍କୁ ଭଲ ଫଳାଫଳ ଦେବାକୁ ଆମର ପ୍ରୟାସ ରହୁଛି ବିଆର୍ ଆମ୍ବେଦକରଙ୍କ ଭଳି ମହାନ୍ ବ୍ୟକ୍ତିବିଶେଷ ଯେତେବେଳେ ସମ୍ବିଧାନ ପ୍ରଣୟନ କରିଥିଲେ ଏହାକୁ ଏକ ମିଶନ ସହ ବନାଯାଇଥିଲା ନ୍ୟାୟ ଯେଭଳି ସମାଜର ତଳସ୍ତରର ଲୋକଙ୍କ ନିକଟରେ ପହଞ୍ଚିବ ତାହା ଲକ୍ଷ୍ୟ ଥିଲା ନମ୍ବର ଟୁଏଲଭ ତିନି ରାଉଣ୍ଡ ଫାୟାରିଂରେ ସଫା ହେବ ଶତ୍ରୁ ସେନାକୁ ମିଳିବ ଶହେ ବଜ୍ରତୋପ ଭାରତୀୟ ସେନାକୁ ଶକ୍ତିଶାଳୀ କରିବା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛେ ମିଡ଼ିଆ ରିପୋର୍ଟ ମୁତାବକ ସେନାକୁ ଶକ୍ତିଶାଳୀ କରିବାକୁ ସରକାର ଶହେଟି ବଜ୍ରତୋପ କିଣିବାକୁ ଯୋଜନା ରଖିଛନ୍ତି ସ୍ଵଦେଶୀ କମ୍ପାନୀ ଏଲ୍ଆଣ୍ଡ ଟି ଏହାକୁ ନିର୍ମାଣ କରିବ ଏହା ସେନାକୁ ମିଳିଲେ ସେନାର କ୍ଷମତା ଆହୁରି ବଢ଼ିବ ଏହା ପାହାଡ଼ିଆ ଏବଂ ଉଚ୍ଚ ସ୍ଥାନ ଗୁଡ଼ିକରେ ବ୍ୟବହାର ହେବ ମାତ୍ର ତିନି ରାଉଣ୍ଡ ଫାୟାରିଂରେ ଏହା ଶତ୍ରୁଙ୍କୁ ସଫା କରିଦେବ ବୋଲି କୁହାଯାଉଛି ନମ୍ବର ଥାର୍ଟିନ୍ ପଶ୍ଚିମଘାଟର ଛପନ ହଜାର ଆଠଶହ ବର୍ଗ କିଲୋମିଟର ଅଞ୍ଚଳକୁ ସମ୍ବେଦନଶୀଳ ଅଞ୍ଚଳ ଘୋଷଣା ଛଅ ରାଜ୍ୟରେ ଅବସ୍ଥିତ ପଶ୍ଚିମଘାଟ ପାର୍ବତ୍ୟମାଳାର ଛପନ ହଜାର ଆଠଶହ ବର୍ଗ କିଲୋମିଟର ପର୍ବତମାଳାକୁ କେନ୍ଦ୍ର ସରକାର ପରିସଂସ୍ଥା ଗତ ସମ୍ବେଦନଶୀଳ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ଏନେଇ ଏକ ନୂଆ ଡ୍ରାଫ୍ଟ ନୋଟିଫିକେସନ୍ ଜାରି କରାଯାଇଛି ଏହି ଛଅ ରାଜ୍ୟ ହେଲେ ଗୁଜୁରାଟ ମହାରାଷ୍ଟ୍ର ଗୋଆ କର୍ଣ୍ଣାଟକ କେରଳ ଏବଂ ତାମିଲନାଡୁ ଏନେଇ କୌଣସି ପ୍ରତିକ୍ରିୟା ଥିଲେ ଲୋକମାନେ ସେମାନ ସରକାରଙ୍କୁ ପରାମର୍ଶ ଦେଇପାରିବେ ସମ୍ପୂର୍ଣ୍ଣ ଭାବେ କଟକଣା ଲାଗୁ ହେଲେ ସମ୍ବେଦନଶୀଳ ଏରିଆରେ ଖଣି ବଡ଼ ଭିଭିଭୂମି ପ୍ରକଳ୍ପ ସ୍ଥାପନାକୁ ବାରଣ କରାଯିବ ନମ୍ବର ଫର୍ଟିନ୍ ୱାଇନଡ଼ ଭୂସ୍କଳନ ଚାରି ଦିନରେ ଉଦ୍ଧାର ହେଲେ ଚାରି ଆଦିବାସୀ ଶିଶୁ ୱାଇନଡ଼ ଭୂସ୍କଳନର ଚାରିଦିନରେ ଉଦ୍ଧାରକାରୀ ଦଳ ଚାରି ଆଦିବାସୀ ଶିଶୁଙ୍କ ସମେତ ଛଅ ଲୋକଙ୍କୁ ଉଦ୍ଧାର କରିଛନ୍ତି ଶିଶୁଙ୍କ ବୟସ ଏକ ବର୍ଷରୁ ଚାରିବର୍ଷ ପନିଆ ସମ୍ପ୍ରଦାୟର ଏହି ଆଦିବାସୀ ପରିବାର ପାହାଡ଼ର ଏକ ଗୁମ୍ଫାରେ ଫସି ରହିଥିଲେ ଏମାନେ ଭୋକ ଉପାସରେ ପାହାଡ଼ ଶିଖରରେ ଏକ ଗୁମ୍ଫାରେ ରହିଥିଲେ ଏମାନେ ଚୁରମାଲା ବସ୍ତି ବାସିନ୍ଦା ଥିଲେ ଅଣତିରିଶ ତିରିଶ ଜୁଲାଇ ରାତିରେ ୱାଇନାଡ଼ାରେ ହୋଇଥିବା ଭୂସ୍ଖଳନ ଯୋଗୁଁ ଲୋକଙ୍କ ମୃତ୍ୟୁ ସଂଖ୍ୟା ତିନିଶହ ଏକଚାଳିଶ ପହଞ୍ଚିଛି ଏସବୁ ଶବର ପୋଷ୍ଟମର୍ଟମ୍ ହୋଇଛି ଦୁଇ ହଜାର ଛଅଷଠି ଶବର ପରିଚୟ ମିଳିନି ଶହେ ଚଉତିରିଶ ଲୋକଙ୍କ ଶରୀରର କିଛି ଅଂଶ ମିଳିଛି কোড ৰূ তিলে শবগুড়িক দাবী ৰশংকা এইগুড়িক ঠাব কৰিব লাগিছেনা পক্ষ অত্যাধুনিক টেকন'লোজি ব্যৱহাৰ কৰািফটিন কমলহাৰিছকু মিলা দলৰ বহুমত আমেৰিকা ৰাষ্ট্ৰপতি নিৰ্বাচনত ডোনাল্ড ট্ৰম্পৰ বিৰোধে প্ৰাৰ্থী হওক ভাৰতৰ বংশোভৱ কমলাহাৰিছ কমলহাৰিছো মিছে ডেমোক্ৰাটিক দলৰ বহুমত ନିର୍ବାଚନ ଲଢ଼ିବା କ୍ଷେତ୍ରରେ ସେ ପ୍ରଥମ ଅଣଶେତାଙ୍ଗ ମହିଳା ହେବେ କମଳାହାରିସ୍ଙ୍କ ପ୍ରାର୍ଥୀତ୍ୱକୁ ନେଇ ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି ଆପଣଙ୍କୁ ନେଇ ଆମେ ଗର୍ବିତ ଏକ ଅଗଷ୍ଟରେ ଡେମୋକ୍ରାଟିକ୍ ଦଳ ପକ୍ଷରୁ ଅନଲାଇନ୍ ଭୋଟିଂ ହୋଇଥିଲା कमळा हरिस कु दुजार तिनश पचाश प्रतिनिधी समर्थन मिळते फळ बहुमत लाभ करून सक्षम होती नंबर सिक्सटीन सोमाली आत्मघाती विस्फोरण अतिकमे पैत्रिश मृत सोमालीया मगाडीसुहर एक समुद्रकूळ होटेल आत्मघाती विस्फोरण बंधुक आक्रमण अतिकमे पैत्रीश जण मृत होती शह छबिश जण आहत होते অলকায়দা সহ জড়িত অল সবাব গোষ্ঠী এই আক্রমণ দায়ী বলি স্বীকার করেছে পুলিশ মুখপাত্র অনুসারে সুরক্ষা বাহিনী পাঁচ জন মারি মারিপারিছে এবং অনেক নগরিক উদ্ধার করেছে সোমালিয়া প্রধানমন্ত্রী হাসান অল্লি খাইরে এই নিন্দনীয় কার্য নিন্দা করেছেন এবং আক্রমণের শিকার হয়েবার সমবেদনা জনাইছেন নম্বর সেভেন্টি আইবিপিএস আর্আরবি দি হাজার চব্বিশ প্রিলিমসর আডমিট কার্ড জারি আইবিপিএস আর্আরবি দিই হাজার চব্বিশ কার্ড জারি করা আডমিট কার্ড অফিচিয়েল ৱেবছাইট ডব্লু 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 ডট আই বিছ ডট ইনক যাই ডাউনলোড কৰি পাৰিব ছাত্ৰ ছাত্ৰী মানে নিজৰ ৰোল নম্বৰ আৰু জন্ম তাৰিখ দি আডমিট ডাউনলোড কৰি পাৰিব প্ৰিলিমছ পৰীক্ষা অগষ্ট দশ সতৰ অঠৰ তাৰিখে অনুষ্ঠিত হ'ব ସଫଳ ପରୀକ୍ଷାର୍ଥୀ ମୁଖ୍ୟ ପରୀକ୍ଷା ଏବଂ ପରବର୍ତ୍ତୀ ସାକ୍ଷାତକାର ପାଇଁ ଅଗ୍ରସର ହେବେ ଏହି ପରୀକ୍ଷା ମାଧ୍ୟମରେ ବ୍ୟାଙ୍କିଙ୍ଗ୍ କ୍ଷେତ୍ରରେ ନୂଆ ଅବସର ପ୍ରଦାନ କରିବା ଲକ୍ଷ୍ୟ ରଖିଛି ନମ୍ବର ଏଇଟିନ୍ ହିମାଚଳରେ ପୁଣି ବାଦଲ ଫଟା ବର୍ଷା ଆଠ ମୃତ ଛୟାଳିଶ ନିଖୋଜ ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା ଏଥିଯୋଗୁଁ ଆଠ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଛୟାଳିଶ ଲୋକ ନିଖୋଜ ହୋଇଯାଇଛନ୍ତି ଲାହୋର ସ୍ପିତିର ପିନ୍ ଭ୍ୟାଲିରେ ସନ୍ଧ୍ୟା ଛଅଟାରେ ବାଦଲ ଫଟା ବର୍ଷା ଯୋଗୁଁ ଜଣେ ମହିଳା ଭାସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି ଏନ୍ଡିଆର୍ଏଫ୍ ଏଚ୍ଡିଆର୍ଏଫ୍ ପୁଲିସ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେହିଭଳି ମଧ୍ୟପ୍ରଦେଶ ଛତିଶଗଡ଼ ସମେତ ବିଭିନ୍ନ ରାଜ୍ୟରେ ଭାରି ବର୍ଷା ନେଇ ଆକଳନ କରାଯାଇଛି ନମ୍ବର ନାଇଷ୍ଟିନ୍ ଆକର୍ଷଣ ପାଲଟିଛି ନୂଆ ଟିକସ ବ୍ୟବସ୍ଥା ଆସେସ୍ମେଣ୍ଟ ବର୍ଷ ଦୁଇହଜାର ଚବିଶ ପଚିଶ ଲାଗି ଆୟକର ରିଟର୍ଣ୍ଣ କରିବାର ଶେଷ ତାରିଖ ଥିଲା ଜୁଲାଇ ଏକତିରିଶ ଆୟକର ବିଭାଗ ଡାଟା ମୁତାବକ ନୂଆ ଟିକସ ବ୍ୟବସ୍ଥା ଲୋକଙ୍କ ଲାଗି ଆକର୍ଷଣ ପାଲଟିଛି ଏଥିରେ ବାସ୍ତୋରି ପ୍ରତିଶତ ଟିକସଦାତା ନୂଆ ଟିକସ ବ୍ୟବସ୍ଥାରେ ଆୟକର ରିଟର୍ଣ୍ଣ ଫାଇଲ୍ କରିଛନ୍ତି ପାଞ୍ଚ ଦଶମିକି ଦୁଇ ସାତ କୋଟି ଟିକସଦାତା ନୂଆ ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି ସେହିଭଳି ପୁରୁଣା ଟିକସ ବ୍ୟବସ୍ଥାରେ ଦୁଇ ଦଶମିକ ଶୂନ ଏକ କୋଟି ଟିକସଦାତା ରିଟର୍ଣ୍ଣ ଫାଇଲ୍ କରିଛନ୍ତି ଯାହା ମୋଟ ଟିକସଦାତାଙ୍କ ଅଠେଇଶ ପ୍ରତିଶତ ଏକତିରିଶ ଜୁଲାଇ ସୁଦ୍ଧା ସାତ ଦଶମିକି ଦୁଇ ଆଠ କୋଟି ଟିକସଦାତା ରିଟର୍ଣ୍ଣ ଫାଇଲ୍ କରିଛନ୍ତି ଯାହା ପୂର୍ବବର୍ଷ ତୁଳନାରେ ସାତ ଦଶମିକ ପାଞ୍ଚ ପ୍ରତିଶତ ଅଧିକ ପୂର୍ବବର୍ଷ ଛଅ ଦଶମିକ ସାତ ସାତ କୋଟି ଲୋକ ରିଟର୍ଣ୍ଣ ଫାଇଲ୍ କରିଥିଲେ ନମ୍ବର ଟ୍ୱେଣ୍ଟି ଉଣେଇଶହ ସଡ଼ଚାଳିଶ ଟଙ୍କାରେ ଉଡ଼ାଣ ସୁବିଧା ଦେଉଛି ଏୟାର୍ ଇଣ୍ଡିଆ ଏକ୍ସପ୍ରେସ୍ ସୁଲଭ ବିମାନ ସେବା କମ୍ପାନୀ ଏୟାର୍ ଇଣ୍ଡିଆ ଏକ୍ସପ୍ରେସ୍ ନୂଆ ଫ୍ରିଡମ୍ ସେଲ୍ ସମ୍ପର୍କରେ ଘୋଷଣା କରିଛି ସ୍ୱାଧୀନତା ଦିବସକୁ ନଜରରେ ରଖି କମ୍ପାନୀ ସର୍ବନିମ୍ନ ଉଣେଇଶହ ସଡ଼ଚାଳିଶ ଟଙ୍କାରେ ଉଡ଼ାଣ ସୁବିଧା ଦେଉଛି ଅଗଷ୍ଟ ପାଞ୍ଚ ସୁଦ୍ଧା ବୁକିଂ ଉପରେ ଗ୍ରାହକ ଅଗଷ୍ଟ କୋଡ଼ିଏରୁ ସେପ୍ଟେମ୍ବର ତିରିଶ ମଧ୍ୟରେ ଉଡ଼ାଣ ଭରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି ନମ୍ବର ଟ୍ୱେଣ୍ଟି ୱାନ୍ ଛଅରେ ଆସିବ ୟୁନିକମର୍ସ ଇ ସଲ୍ୟୁସନ୍ନ ଆଇପିଓ ୟୁନିକମର୍ସ ଇ ସଲ୍ୟୁସନ୍ ଲିମିଟେଡ୍ ଆଣିବ ପ୍ରାଥମିକ ପବ୍ଲିକ୍ ଅଫରିଂ ବା ଆଇପିଓ ଛଅ ଅଗଷ୍ଟରେ ଓପନ୍ ହେବ ଏହି ଆଇପିଓ ଆଠ ଅଗଷ୍ଟ ଯାଏଁ ନିବେଶକ ଏଥିଲାଗି ବିଡ଼ିଂ କରିପାରିବେ ନଅ ଅଗଷ୍ଟରେ ବିଏସ୍ଆଇ ଏବଂ ନିଫ୍ଟିରେ ଏହା ସୂଚୀଭୁକ୍ତ ହେବ কোপানি বজারু দুশ ছী কোটি টঙ্কা উঠাইব যোজনা রাখি এ সম্পূর্ণভাবে ফ্রেশ ইস্যু হব নম্বর টোটি টু আইপিও মঞ্জুরি ত্বরান্বিত সেবির নূয় যোজনা দেশ মধ্যে এবে বিভিন্ন কোম্পানি আইপিও আনুচার এই ক্ষেত্রে ঘরই বজার নূয় রেকর্ড করেছে এই ধারা আহ ত্বরা সেবী এোজনা বনাইছে নূল ইন ব্লাঙ্ক ভি ফর্মাট আনার উপরে বিচার কোম্পানি কোপানি সেফর ডকুমেন্ট ফাইল করে এই পদক্ষেপ নেশক बुझिप सहज हे

तेज यह तेयाशी हजार पांचश एक टा छ देखले रूपा चौरानबे हजार दुईश अशी टंका वृद्धि हो চলিত বৰ্ষ অদ্যাৱধি সুনা দৰ দশ গ্ৰাম পিছা সাত হাজাৰ চিৰিছ টকা বঢ়িছে এয়া বৰ্ষ আৰম্ভতে তেষি হাজাৰ তিনিশ বাৱন্ন টকা থকা এব সতুৰি হাজাৰ তিনিশ বয়ানবে ছুইছে সেইবুলি ৰূপা দৰ দশ হাজাৰ শয় একা বৃদ্ধি হৈছে বৰষ আৰম্ভৰে কিলো পিছা ৰূপা দৰ তেতি হাজাৰ নশ পঞ্চানবে টকা এবাশী হাজাৰ পাঁচশ এক টকা ৰম্বৰ টুৱেণ্টি ফ'ৰ পুনি ভাৰত বজাৰক প্ৰৱেশ কৰিব ফোৰ্ড ভাৰত বজাৰত পুনি থাকে প্ৰৱেশ যোজনা কৰাৰ আমেৰিকা ভিত্তিক কম্পানী ফোৰ্ড ফোর্ডর গ্লোবাল টিম এবং সিও জিম ফার্লে এই প্রসঙ্গ বিচার করছেন ভারত বজার পর নয় কৌশল রক্ষি কোম্পানি ভারত বজারু কোম্পানি দ্বি হাজার একুশে বাহারি যাই

ଅଣଦାବିଦାର ଜମା ସମସ୍ୟା ହଟାଇବା ଦିଗରେ ସରକାର ପ୍ରୟାସ କରିଛନ୍ତି ସଞ୍ଚୟ ଜମା ଏବଂ ସ୍ଥାୟୀ ଜମା କ୍ଷେତ୍ରରେ ବ୍ୟାଙ୍କ ଏବେ ଜଣେ ନୋମିନି ରଖିବାକୁ ଅନୁମତି ଦେଉଛନ୍ତି ଏହାକୁ ବଢ଼ାଇବା ଦିଗରେ ଏବେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ସରକାର ସେହିଭଳି ବୀମା ଏବଂ ଏଚୟୁଏଫ୍ ଆକାଉଣ୍ଟଗୁଡ଼ିକରେ ମଧ୍ୟ ନୋମିନି ବଢ଼ିବେ ଫଳରେ ମୁଖ୍ୟ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ଜଏଣ୍ଟ ଆକାଉଣ୍ଟଧାରୀ କିମ୍ବା ସେମାନଙ୍କ ପିଲାମାନେ ଉଠାଣ ସୁବିଧା ପାଇବେ ସେହିଭଳି ପିପିଏଫ୍ ଆକାଉଣ୍ଟ କ୍ଷେତ୍ରରେ ଏଭଳି ବ୍ୟବସ୍ଥା ଆସିବ ବୋଲି କୁହାଯାଉଛି ନମ୍ବର ଟ୍ୱେଣ୍ଟି ସିକ୍ସ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆକୁ ସତର ହଜାର ପଇଁତିରିଶ କୋଟିର ଲାଭ ରାଷ୍ଟ୍ରାୟତ୍ତ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଏହାର ଏପ୍ରିଲ୍ ଜୁନ୍ ତ୍ରୟମାସ ଫଳାଫଳ ଘୋଷଣା କରିଛି ଏହି ଅବଧିରେ ବ୍ୟାଙ୍କ ଲାଭ ଏକ ପ୍ରତିଶତ ବଢ଼ି ସତର ହଜାର ପଇଁତିରିଶ କୋଟି ଟଙ୍କା ଛୁଇଁଛି ଗତବର୍ଷ ଏହା ଷୋହଳ ହଜାର ଆଠଶହ ଚଉରାଳିଶ କୋଟି ଟଙ୍କା ଥିଲା ତ୍ରୟମାସ ଆଧାରରେ ବ୍ୟାଙ୍କର ଲାଭ ସତର ଦଶମିକ ଛଅ ନଅ କୋଟି କମିଛି ଆର୍ଥିକ ବର୍ଷ ଦୁଇହଜାର ତେଇଶ ଚବିଶ ଚତୁର୍ଥ ତ୍ରୈମାସରେ ବ୍ୟାଙ୍କ କୋଡ଼ିଏ ହଜାର ଛଅଶହ ଅଠାନବେ କୋଟିର ଲାଭ ହାସଲ କରିଥିଲା ବ୍ୟାଙ୍କର ମୋଟ ଆୟ ତେର ଦଶମିକ ପାଞ୍ଚ ପାଞ୍ଚ ପ୍ରତିଶତ ବୃଦ୍ଧି ହୋଇଛି ପ୍ରଥମ ତ୍ରୈମାସରେ ଏହା ଏକ ଦଶମିକ ଦୁଇ ଦୁଇ କୋଟି ରହିଛି

নিজর অভিযান শেষ করে ধীরজ অঙ্কিতা যোড় সেমিফাইনাল যায় যাইলে হেঁ শুক্রবার বিনা পদকের নিজর অভিযান শেষ করে মিক্সড টিমে এমনে হার পরে শনিবার স্টার খেলা দীপিকা কুমারী উপরে সারা দেশর নজর লা হলে সে কটর ফাইনালে হারি সমস্ত নিরাশ করেছেন দীপিকাঙ্জয় চলিত প্যারিস অলম্পিক্সে ভারতের তীরন্দাজী অভিযান শেষ হয়েছে বিনা পদকের দলকে স্বদেশ ফের পড়ছে নম্বর টোয়েন্টি এট হ্যাট্রিক মেডাল আশা মৌলিলা চতুর্থ স্থানের রহ निराशे भारतीय सुटर मनु भाकर भारतीय सुटिंग तारका मनु भाकर जे पूर्वरु दुईटी पदक जिती इतर रचिले पॅरिस अलम्पिक्स 25 मिटर पिस्तल फायनाल चतुर्थ परे निराश होती ଏହା ତାଙ୍କର ତୃତୀୟ ଅଲମ୍ପିକ୍ ମେଡାଲ ପାଇବାର ଆଶାକୁ ମଉଳି ଯାଇଛି ଫାଇନାଲରେ ଏକ ସମୟରେ ଦ୍ୱିତୀୟ ସ୍ଥାନରେ ରହିଥିବା ମନୁ ପରବର୍ତ୍ତୀ ସମୟରେ ଚତୁର୍ଥ ସ୍ଥାନକୁ ଖସି ଆସିଥିଲେ ହଙ୍ଗରୀର ବେରୁଣିକା ମେଜର ତାଙ୍କୁ ପଛରେ ପକାଇ ବ୍ରୋଞ୍ଜ ବିଜୟୀ ହୋଇଛନ୍ତି ଯାହା ମନୁଙ୍କ ପାଇଁ ଏକ ବଡ଼ ଧକ୍କା ଥିଲା ଦକ୍ଷିଣ କୋରିଆର ଜିନ୍ ୟାଙ୍ଗ ପଦକ ଜିତିଥିଲେ ଏବଂ ଫ୍ରାନ୍ସର କାମିଲ ଜେଦ୍ରୋ ଜେଭେସ୍କି ରୌପ୍ୟ ଜିତିଥିଲେ ନମ୍ବର ଟ୍ୱେଣ୍ଟି ନାଇନ୍ ପ୍ୟାରିସରେ ଗରମ ତାଣ୍ଡବ ଆଥଲେଟ୍ ମାନଙ୍କ ପାଇଁ ଭାରତ ପଠାଇଲା ଚାଳିଶଟି ଏୟାର କଣ୍ଡିସନର ପ୍ୟାରିସରେ ତାପମାତ୍ରା সাংু আদ্রতা বৃদ্ধি পাইবার লাগিছে অলম্পিক গেমস ভিলেজর রুমগুড়ে কুলেং ব্যবস্থার অভাব রয়ে সে অবস্থান করতে ভারতীয় আথলেট মান সুবিধা ক্রীড়া মন্ত্রা চালশটি এয়ার কন্ডিশনর পঠাইছে ভারতীয় অলম্পিক আসো এবং স্থানীয় ফ্রেঞ্চ দূতাবাস আলোচনা পরে এই পদক্ষেপ নিয়ে যাই অলম্পিক গেমস রুই প্রমুখ ভেন প্যারিস ও চার্টেরক तपमात्रा वृद्धि पाऊची नंबर थार्ट चांपियन्स ट्रफी खेळ्या पाकिस्तान जीवनही आगा भारत आगामी चांपियन्स ट्रफिप भारत आणि पाकिस्तानमध्ये खेळाची मॅच गुडिक पाकिस्तान बाहेर अनुष्ठित खबर आशीची आयसिसी एर बजेट परतन पंसठी मीयन डलार ব্যয়ুমতি দিয়েছে এই বজেট মধ্যে প্রায় পঁয়ত্রিশ মিলিয়ন ডলার প্রতিযোগিতা এবং বাকি 30 মিলিয়ন ডলার পুরস্কার রাশি উৎপাদন এবং অন্যান্য খরচপ্রে ব্যয় লাহোর করাচি এবং রওলপিডি টাগুড় নবীকরণপ্রে বহু পরিমাণ খরচ হবে বলে পিসিবি জনাইছে এই নিপত্তি পরে ক্রীড়া জগতের বিবাদ এবং চর্চা উঠিছে আইসি সি এ বিষয়ে অফিসিয়াল বৃতি দে કેમુ એ સમસ્ત સંભાવના પ્રસ્તુત બોલી ક્રિક બજ રિપોર્ટ કરી છે બસ આજે એટલી રખવા પુણીસિ લેટેસ્ટ અપડેટ વિદાય છે જય હિન્દ જય ભારત